ମାଆ ଯୋଉ କଣ କରୁଛୁ କିରେ? ଦେଖ ତୋ ପାଇଁ ଆଜି କଣ ଗୋଟେ ଆସିଛି, ଗୋଟେ ସରପ୍ରାଇଜ ଗିଫ୍ଟ। ଓ ମାଇ ଗଡ୍, ମୋ ପାଇଁ ଇଏ ସରପ୍ରାଇଜ୍ ଗିଫ୍ଟ ଆସିଛି ନା? ମୋ ସାଙ୍ଗରେ ଏଇଟା ପ୍ରାଙ୍କ ହେଉଛି, ତ ବହୁତ ହି ଡର ଲାଗୁଛି। ଆଜିକାଲି ଯେଉଁ ପ୍ରାଙ୍କ ଚାଲିଛି ନା, କ'ଣ କ'ଣ ସବୁ, କିଏ କଙ୍କଡ଼ା ବିଛା, କିଏ ଚିପକେଲି, କିଏ କ'ଣ କ'ଣ ସବୁ ଡାଲି ରଖିଛନ୍ତି। ହେ ପ୍ରଭୁ, ମୋ ସାଙ୍ଗରେ ସେମିତି କିଛି ନ ହେଇଯାଉ, ମୋତେ ବହୁତ ହି ଡର ଲାଗୁଛି। ଫିର୍ ବି ମୁଁ ଖୋଲିବା ପାଇଁ ଟ୍ରାଏ କରୁଛି, ତ ଖୋଲିବା ଯାଏ ସମସ୍ତେ ମୋ ସହିତ ଥାଆନ୍ତୁ ପ୍ଲିଜ୍। ଇଏ ମୋତେ ବହୁତ ହି ଡର ଲାଗୁଛି, କାହିଁକି ନା ମୋତେ ଏମିତି ଲାଗୁଛି କି ମୋ ସାଙ୍ଗରେ ପ୍ରାଙ୍କ ନ ହେଇଯାଉ କି। ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖାଯାଉ କ'ଣ ଅଛି। କାମୁଡ଼ିଦେଲା, ଦେଖନ୍ତୁ ତା ଭିତରେ କଣ ବାହାରିବ, ତାକୁ କାମୁଡ଼ିଦେଲା, ପ୍ୟାକେଟ କରି କାମୁଡ଼ିବା ଜୀବନ। ଦେଖନ୍ତୁ କଣ ଇଏ ପିଲା, ଯଦି ନ ବାହାରୁ ତୁ ଦେଖ, ଖୋଲିକି ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ କଣ ହଉଛି। କିଛି ଭିତରେ ଏବେ ଦେଖିବା କ'ଣ ଅଛି। ଏମିତି ତ ସେ ଖୋଲିବନି ରେ ଭାଇ, ବିଲକୁଲ ସିଲ୍ ହେଇଛି, ଟାଇଟ୍ ପ୍ୟାକ୍, ଟାଇଟ୍ ପ୍ୟାକ୍। ସେ ଏତେ ଟାଇଟ୍ ପ୍ୟାକ୍, ସିକ୍ରେଟ୍ ପ୍ୟାକ୍। ଦେଖନ୍ତୁ ଦେଖନ୍ତୁ କ'ଣ ଅଛି। ହେ ଭଗବାନ, ମୋ ହାତକୁ କାମୁଡ଼ି ଦେବନି ତ? ପରି ବି ମୋ ପାଖରେ ବସି ଦେଖୁଛି, ପିଲାକୁ ଡର ନାହିଁ, ଯେତେ କହିଲେ ବି ସାଡ଼କୁ ଯାଉନି, ଖୋଲୁନି। ଇଏ କ'ଣ ରଖିଛନ୍ତି କ'ଣ ଆ ଭିତରେ? ସତରା ଭିତରେ କିଛି ଗିଫ୍ଟ ଅଛି ନା କ'ଣ ଅଛି କେଜାଣି? ମୋତେ ସରପ୍ରାଇଜ୍ ଦେଉଛନ୍ତି କି ମୋତେ ସକ୍ କରି ମାରିବେ? କେତେ କାଟିଲା ପରେ ବି ସେ ଖୋଲୁନି କି ପ୍ୟାକ୍ରେ ବାବା। ହଁ, ଖୋଲିଲା ଖୋଲିଲା ଖୋଲିଲା, କ'ଣ ଗୋଟେ ଦେଖାଯାଉଛି। ପର୍ସ, ଫଟୋ, କ'ଣ ୟାର, କ'ଣ ଅଛି ଏଥିରେ? କ'ଣ ଅଛି, କ'ଣ ଏଇଟା? ପରି ଦେଖ, ମୁଁ ମୂଳରୁ ନ ଦେଖୁଣୁ ପରି ଛଡ଼ାପଡ଼ା ଗଲାଣି, ଆଗ ପରିକି ଦେଖେଇବା ଜରୁରୀ। କ'ଣ ଏଇଟା ଲେଖା ତ ହେଇଛି? ଗୋଲ୍ଡ କଏନ୍, ଗୋଲ୍ଡ କଏନ୍ କ'ଣ ଏମିତି ଆସେ କି ନା କ'ଣ? ଆରେ ବାବାରେ, ପରି ନେଇଗଲା ଦେଖିବା ପାଇଁ। ପରି ଟିକେ ରିସର୍ଚ୍ଚ କରି ଜାଣିଯିବ ନା, ପରି ଟିକେ ବଡ଼ ପିଲା ଆମ ସମସ୍ତଙ୍କଠୁ, ସେ ଟିକେ ଅଧିକା ଜାଣିଛି। ଦେଖନ୍ତୁ ଦେଖନ୍ତୁ କେମିତି ସେ ତାକୁ ଏପଟ ସେପଟ କରିକିନା। ଓ ମାଇ ଗଡ୍, ପୁଣି ପରିଠୁ ନେଇଗଲେ ତା ପାପୁ। ମୁଁ ଏବେ ରିସିପ୍ଟ ଦେଖିବାରେ ମାତିଲି, ଇଏ କହୁଛନ୍ତି କି ଗୋଲ୍ଡ କଏନ୍। ମୁଁ ତ ବିଲିଭ୍ ବି ହେଉନି, ଗୋଲ୍ଡ କଏନ୍ କାହିଁ ଆସିବ? କ'ଣ ହେଇଛି, କେମିତି ଆସିଲା ଗୋଲ୍ଡ କଏନ୍? 24 କ୍ୟାରେଟ୍ ଗୋଲ୍ଡ କଏନ୍। କେମିତି ଖୋଲିବ କେନ୍ତା ଦେଖେଇବ ମୁଁ କ'ଣ ପାଇଁ ଆଣିଛି? ଗୋଟେ ଲଟେରୀ ଉଠିଛି ଆଉ। ଆଉ କ'ଣ ଆଉ ସତ କୁହ? ଲଟେରୀ ନ ଉଠିଥିଲେ ଏଥିରେ ବିଲ୍ରେ
कॉइन रे वैल्यू लिखा ही न रहा कौन बात हमको लॉटरी लोक दान करते हम छोट मोट लोक अच्छा ना कौन बिल के वैल्यू लिखा ही देखु खाली डेली चार लिखा ही 1 ग्राम रो 1 ग्राम हो 24 कैरेट रो 1 ग्राम रेट कितने 56,000 5600 24 कैरेट 500 ହଉଛି ଯୋଉ କଣ ତାର ହଉଛି 600 ମେକିଂ ଚାର୍ଜ ନଉଛି ଆଉ 5000 ଟଙ୍କା ତାର ହଉଛି ମାନେ ଅବି ଅଛି 50,000 10 ଗ୍ରାମ ଗୋଟେ ଇଏ 5 ଇଏ 24 10 ଗ୍ରାମ କୁ 50,000 ଅଛି 22 କ୍ୟାରେଟ ର 24 କ୍ୟାରେଟ ର 56,000 ଅଛି ହାତରେ କୋଉଠ ମିଳିଲା ସଚ ସଚ ବୋଲୋ ଆପଣ କଲୁ ଗିଫ୍ଟ ମିଳା କି ସେ କାଇଁ ସେ ଲଟରୀ ମେ ଲଟରୀ ଓ ଲଟରୀ ମିଳା ଓକେ ଲଟରୀ ମିଳା ହଁ ଲଟରୀ ମିଳିଛି ଆମକୁ ଆମକୁ ଏଇଟା ପାପୁର ଲଟରୀ ଉଠିଛି ୱାଓ କଣ ତତେ କଣ କଣ କାମୁଡ଼ିଥିଲା ଏଠି କୁଆଡ଼େ ହାତ ବୁଣୁଥିଲୁ କଣ କାମୁଡ଼ିଥିଲା ମୁଁ ବିଛା ଆଣିଥିଲି ଏତେ ଡର କର ଲୋକ ମୁଁ ଜୀବନରେ ଦେଖିନି କାହାକୁ ଆଜିକାଲି ଯୁଗ ଖରାପ ହେବା ତ କୁଆଡ଼େ ଗିଫ୍ଟ ଆଣିଲି ତାର ଡାଉଟ୍ ପ୍ରାଙ୍କ କରୁଛି ଇଏ କରୁଛି ସିଏ କରୁଛି गोल्ड कॉइन बबुरो इयररिंग यानी का गोटे छोट छोट स्टो बबुरो छोट छोट दीटा स्टोन ही जीव हला टिके खोलले तू ना था खोला ना एडा बबू पई आनी बा ना मामा पई आनी बा तो पे ना ना मामा रानी ना मोबे मा जो कथा झगड़ा ले मो मो अना तोर एटा मो पई आनी बा आ गुटे मिली ले तो पई आनी बा हला कान फुल कान फुल परी गोटे ए कौन चोट पड़ी बा बहुत कान फुल पिंधिबु परी की मिला गिफ्ट न्यू ईयर गिफ्ट कानर दे था तो गणा कर दे था सब ना छह हजार टाइम जिस तुम खोल पार था कल ना खुशी तो आपण मैंने खुशी तो परी आपण मैंने खुशी तो आ एविंग आप मैंने खुश तो कल दिया फेर नहीं था दिया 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 फेर आप मैंने खुशी ना पुणे फेर ना ये नांजो नांजो है जी तारा मारी भी तले तो कहीं जूस पियो फ्रेंड्स आशा करुच्छे आपको वीडियो टी बहुत भल लगी थी तो प्लीज आपन जदी चैनल रे नुआ छथि सब्सक्राइब करिनियंतु थैंक यू।